ହଁ ବନ୍ଧୁଗଣ, ସିଏମ୍ କିଷାନ ଯୋଜନାକୁ ନେଇ ଆସିଯାଇଛି ବହୁତ ବଡ଼ ଅପଡେଟ୍ ଖବର, ଯାହାକି ଚାଷୀ ଭାଇମାନଙ୍କୁ ମିଳିବ 12,500 ଟଙ୍କା। ତ ଯାହାକି ଏବେ ଏବେ ସରକାରଙ୍କର ବହୁତ ବଡ଼ ଘୋଷଣା ଆସିଛି, ଯାହାକି ଆମର ନୂଆ ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଛନ୍ତି ଚାଷୀ ଭାଇମାନଙ୍କ ପାଇଁ। ତ ଘୋଷଣାଟି ଯାହାକି ରହିଛି ସିଏମ୍ କିଷାନ ଯୋଜନାକୁ ନେଇ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଏବଂ କେଉଁମାନଙ୍କୁ ମିଳିବ 12,500 ଟଙ୍କା ଏବଂ ଯେଉଁମାନଙ୍କ ନାମ କାଳିଆ ଯୋଜନାରେ ଥିଲା, ତ ସେମାନଙ୍କୁ କେତେ ଟଙ୍କା ମିଳିବ, ତ ଏସବୁର ଅପଡେଟ୍ ଏଇ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିବେ, ଜମାରୁ ସ୍କିପ୍ କରିବେନି। ତ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ରହିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ସେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆଗକୁ ଏମିତିକା ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଯାହା ବି ଅପଡେଟ୍ ଆସିବ, ତ ଆପଣ ଆମ ଚ୍ୟାନେଲରେ ସର୍ବପ୍ରଥମେ ଜାଣିବାକୁ ପାଇପାରିବେ। ତାହେଲେ ବନ୍ଧୁ, ଆଉ ଜମାରୁ ଲେଟ୍ କରିବାନି। ତ ଚାଲନ୍ତୁ, କ'ଣ ରହିଛି ସିଏମ୍ ଯୋଜନାକୁ ନେଇକରି ଅପଡେଟ୍ ଖବର ତ ଜାଣିନେବା। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦିନେ ପୂର୍ବରୁ ସୁଭଦ୍ରା ଯୋଜନାରେ ମହିଳାଙ୍କ ପାଇଁ ଗାଇଡଲାଇନ୍ ଜାରି କରିଥିବା ବେଳେ ଆଜି ବିଧାନସଭାରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପିଏମ୍ କିଷାନ ଭଳି ସିଏମ୍ କିଷାନ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ବିଧାନସଭା ଅଧିବେଶନ ଜାରି ରହିଥିବା ବେଳେ ସିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଘୋଷଣା କରାଯାଇଛି। ଏହି ଯୋଜନାରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା, ଆଉ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ। ଏନେଇ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ। ବିଧାନସଭାରେ ଏ ନେଇ ବଡ଼ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ସିଏମ୍ କିଷାନ ଯୋଜନା। କାଳିଆ ଯୋଜନା ଭଳି ଏଥିରେ ମିଳିବ ଟଙ୍କା। ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କୁ ଆକାଉଣ୍ଟକୁ ବର୍ଷକୁ ଦୁଇଥର ଟଙ୍କା ଯିବ। ଏନେଇ ବିସ୍ତୃତ ଭାବେ ବିଧାନସଭାରେ କହିଛନ୍ତି ରାଜ୍ୟ କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ଜେଭି ସିଂଦେଓ। ପ୍ରତିବର୍ଷ ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ସେହିଭଳି ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ ମିଳିବ ଟଙ୍କା। ଭୂମିହୀନ ଚାଷୀଙ୍କୁ ବାର୍ଷିକ 12,500 ଟଙ୍କା ଯୋଗାଇ ଦେବେ ରାଜ୍ୟ ସରକାର। ସିଧାସଳଖ ଚାଷୀଙ୍କ ଖାତାକୁ ଟଙ୍କା ଯିବ। ନୂଆ ଭାବେ ସାମିଲ ହେବା ଲାଗି ଚାଷୀମାନେ ନୂଆ ସିଏମ୍ କିଷାନ ପୋର୍ଟାଲରେ କରିପାରିବେ ଆବେଦନ।